जय जगन्नाथ नमस्कार ମୁଁ ଆକାଶ ଏଥର ଯାତ୍ରା ଦୁର୍ଗା ମନ୍ଦିର। ଆଚ୍ଛା ଆପଣ ସିରିଏଲ୍ କରୁଛନ୍ତି ଯାତ୍ରା କରୁଛନ୍ତି କେମିତି କ'ଣ ମ୍ୟାନେଜ୍ କରୁଛନ୍ତି? ମ୍ୟାନେଜ୍ ଯେଉଁ କଷ୍ଟଟା ହୁଏ ସେଟା ଅଭ୍ୟାସରେ ପରିଣତ ହେଇଯାଇଛି। ଟିକେ ସେ କଷ୍ଟଟା କଷ୍ଟ ଲାଗୁନି। ମ୍ୟାନେଜ୍ କରୁଛି ଆରାମସେ ମ୍ୟାନେଜ୍ କରିଯାଉଛି ନୋ ଡାଉଟ୍ ମ୍ୟାନେଜ୍ କରୁଛି କଷ୍ଟ ହେଉଛି ମ୍ୟାନେଜ୍ ହେଇଚାଲିଛି। ଆଚ୍ଛା ଏବେ ଟ୍ରେଣ୍ଡ ଚାଲିଛି ଯାତ୍ରାରେ ବେଶୀ ନଗ୍ନ ନୃତ୍ୟ ଯେଉଁ ନଙ୍ଗଳା ନାଚ କି ଇଏ ଖୋଲିଦେଲା ବେଳକୁ କମ୍ପିଟିସନ୍ ଚାଲିଲାଣି ତା ଉପରେ କ'ଣ ଆପଣଙ୍କର ମତ? ତା ଉପରେ ମତ ଦେଖନ୍ତୁ ଯେଉଁ ଲଙ୍ଗଳା ନାଚ ବିଷୟରେ କହୁଛନ୍ତି ଲଙ୍ଗଳା ନାଚ ହେବା କିଛି ଦରକାର ନାହିଁ। ଯଦି ଆପଣ ଗୋଟେ ପ୍ରପର୍ ଡ୍ୟାନ୍ସର ହେଇଥିବେ କି ଗୋଟେ ଷ୍ଟେଜ୍କୁ କଭର୍ କଲା ଭଳି କି ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କଲା ଭଳି ଆପଣଙ୍କ ଭିତରେ କିଛି ଗୋଟେ କଳା ଥିବ ତାହେଲେ କିଛି ଦରକାର ନାହିଁ। ଜଷ୍ଟ ଆପଣ ସେଇଟାକୁ ନିଜ ଭିତରେ ନିଅନ୍ତୁ କି ମୁଁ ଗୋଟେ ଭଲ ଆର୍ଟିଷ୍ଟ ନା ଭଲ ଡ୍ୟାନ୍ସର ନା ସମସ୍ତଙ୍କୁ ଅଡ଼ିଏନ୍ସମାନଙ୍କୁ ମୁଁ ଏଣ୍ଟରଟେନ୍ କରିପାରୁଥିବା ଗୋଟେ ଭଲ ମଣିଷ। ସେଇଟା ଏବେ ନିଜ ଭିତରେ ନିଜକୁ ବୁଝାନ୍ତୁ ଆପଣ ନିଜେ କ'ଣ। ଏବେ ଜଣେ ଦୁଇ ଜଣ ଥିଲେ ଏବେ 4-5 ଜଣ ମୋତେ ବାହାରିଗଲେଣି ଗୋଟେ ଆସିଲେଣି କମ୍ପିଟିସନ୍ ଚାଲିଛି ସିଏ ଉପରେ ଖୋଲିଲା ବେଳକୁ ସିଏ କହିଲାଣି ମୁଁ ତଳ ଖୋଲିଦେବି କିଏ ସବୁ ଖୋଲିଦେବୁ ସେଇଟା କ'ଣ ଠିକ୍? ସେଇଟା ଠିକ୍ ନୁହଁ ସେଇଟା ଠିକ୍ ନୁହଁ। ବନ୍ଦ ହେବା ଦରକାର ନା ଚାଲିଲେ ଆହୁରି ଭଲ? ନାଇଁ ନିଶ୍ଚିତ ବନ୍ଦ କିଏ ଚାହିଁଲେ ବନ୍ଦ ହେବ? ସେଇଟା ଦେଖନ୍ତୁ ଯାତ୍ରା କଥା ଯଦି କହିବେ ମୁଁ ଫାର୍ଷ୍ଟ କହିବି ଯାତ୍ରାରେ ଫାର୍ଷ୍ଟ ସଜାଗ ରହିବା ଦରକାର। ନାଟକ ଯେତେବେଳେ ସିଲେକ୍ସନ୍ ହୁଏ ସେତେବେଳେ ଯଦି ଗୋଟେ ନାଟକ ଉପରେ ଆମର ଫୋକସ୍ ରଖାଯାଏ ତାହେଲେ ସେଠି କାହିଁକି ଆଇଟମ୍ ଡ୍ୟାନ୍ସ ଦରକାର? ଯଦି 100 ଲୋକ କି 1000 ଲୋକ ଜାଣିଲେ ଏଇ ପାର୍ଟିର ଏଇ ନାଟକଟା ଭଲ ହେଇଛି ଟିକେ ଦେଖିବା ଦରକାର ତାହେଲେ ସେମାନେ ତ ନାଟକ ଦେଖିବାକୁ ଆସିବେ ନା କି ସେମାନେ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ସେମାନେ ତ ଅବଭିୟସ୍ଲି ଆଇଟମ୍ ଡ୍ୟାନ୍ସ ଦରକାର ପଡ଼ିବନି ସେମାନଙ୍କୁ। ତାପରେ ଆମେ ସଚେତନ ନିଜେ ହେବା ଦରକାର। ଭାଇ ସଚେତନ ଦେଖନ୍ତୁ ଏବେ ସବୁ ୟଙ୍ଗ ଜେନେରେସନ୍ରେ କିଏ ଆସୁଛନ୍ତି ନା ଏଇ ଆଇଟମ୍ ଡ୍ୟାନ୍ସର ଆସୁଛନ୍ତି ତାଙ୍କର କିଛି ନା କିଛି ଝଲକ ଦେଖିଥିବେ। ଏବେ ତ ୟୁଟ୍ୟୁବ୍ ମାଧ୍ୟମରେ କୌଣସି ସିନ୍ କି କୌଣସି ଇଏ କିଛି ଲୁଚିକି ରହୁନି ଦେଖିଥିବେ। ଯଦି ସେମାନଙ୍କର କିଛି ଇଚ୍ଛା ହେଲା ନାହିଁ ଆମେ ସେଇ ଝିଅଟାକୁ ଦେଖିବା ସେ ଆଇଟମ୍ ଡ୍ୟାନ୍ସରଟାକୁ ଦେଖିବା ତ ସେମାନେ ନାଟକ ପାଇଁ ଏବେ ଆସନ୍ତିନି। ସେମାନେ ସେଇ ଆଇଟମ୍ ଡ୍ୟାନ୍ସରଟାକୁ ଦେଖିବା ପାଇଁ ଆସନ୍ତି। ବଟ୍ ଆଇଟମ୍ ଡ୍ୟାନ୍ସରଟା ଯଦି ପିଓରଲି ଗୋଟେ ଆଇଟମ୍ ଡ୍ୟାନ୍ସର ହେଇଥିବ ତାହେଲେ ସେ କେବେ ଉଲ୍ଲଗ୍ନ କେବେ ଆଚ୍ଛା ରାନୀ ପଣ୍ଡା କିଛି ଦିନ ତଳେ ଏଇଥିପାଇଁ ଭାଇରାଲ୍ ହେଇଥିଲେ ଯେ କାନ କାମୁଡ଼ି ଦେଇଥିଲେ ଖଣ୍ଡଗିରିରେ ସେ ବି ଜଣେ ଆଇଟମ୍ ଡ୍ୟାନ୍ସର କିନ୍ତୁ ଆପଣ ତାଙ୍କୁ କ'ଣ ଆଖ୍ୟା ଦେବେ ଆର୍ଟିଷ୍ଟ ଜଣେ କଳାକାର ନା ଜଣେ ଆଇଟମ୍? ନୋ ଡାଉଟ୍ ରାନୀ ମ୍ୟାଡ଼ାମ୍ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ବହୁତ ଭଲ ଆର୍ଟିଷ୍ଟ। ସେ ଯାହା ବି ଗୋଟେ ଆଇଟମ୍ ଡ୍ୟାନ୍ସର ଥିଲେ ବଟ୍ ଅନଫର୍ଚୁନେଟଲି ସେ ତାଙ୍କ କହିବା କଥା ଅନଫର୍ଚୁନେଟଲି ଏସବୁ ହେଇଯାଇଥିଲା କି ଡ୍ରେସ୍ଟା ସାଇଡ୍ ହେଇଯାଇଥିଲା କି ଖସି ଯାଇଥିଲା ତ ସିଏ ବର୍ତ୍ତମାନ ସେ ଦୁନିଆରେ ନାହାନ୍ତି। ସେ ଜଣେ ଭଲ କଳାକାର ଭାବେ ପରିଚୟ ହେଇସାରିଛନ୍ତି ସମସ୍ତଙ୍କ ମନରେ ସେ ବସି ସାରିଛନ୍ତି। ନିଶା ମହାରାଣାକୁ ଆପଣ କ'ଣ କହିବେ ଆଇଟମ୍ ଡ୍ୟାନ୍ସର ନା କଳାକାର? ସେ କୁହନ୍ତିନି ତାଙ୍କ ସହିତ କେବେ କାମ କରିନି ତାଙ୍କ ସହିତ କେବେ ଫେସ୍ ଟୁ ଫେସ୍ ହେଇନି ବଟ୍ ସିଏ କହିବା କଥା କି ସେ ଜଣେ ଆଇଟମ୍ ଡ୍ୟାନ୍ସର ନୋ ଡାଉଟ୍ କି ଆଇଟମ୍ ଡ୍ୟାନ୍ସର ଭଲ କଥା ବଟ୍ ଆଇଟମ୍ ଡ୍ୟାନ୍ସରଟା ଗୋଟେ ପ୍ରପର୍ଲି ହେଇଥିବା ଦରକାର। ଯଦି ସିଏ ଯଦି ସେ ଉଲ୍ଲଗ୍ନଟାକୁ ଆପଣେଇ ନେଲେ ତାହେଲେ ଆଜ୍ଞା ସେଠି ତ ଆଇଟମ୍ ଡ୍ୟାନ୍ସ ତ କିଛି ମତଲବ ରହିଲାନି ନା। ତାଙ୍କ ମାଇଣ୍ଡରେ ରହିଲା ମୁଁ ଯିବି ଷ୍ଟେଜ୍ରେ ଯିବି ଉଲ୍ଲଗ୍ନ ଟାଇପ୍ର କିଛି ଗୋଟେ ନେକେଟ୍ କରିବି ତାପରେ ଲୋକ ସେଠି ଭଲ ଲାଗେ ସେଠି ତ ଡ୍ୟାନ୍ସରେ କିଛି ମତଲବ ରହିଲାନି ନା। ସେଟା ଆଇଟମ୍ ଡ୍ୟାନ୍ସର କେମିତି କୁହାଯିବ? ସେଟା ସମୟ ଥାଏ ସମସ୍ତଙ୍କର ସମୟ ହୁଏ। ନିଶା ମହାରାଣା ଆଇଟମ୍ରେ ଚିହ୍ନା ଲୋକ ସେଇ ଖୋଲିଦେଲେ ଲୋକ ଚିହ୍ନିଗଲେ କିନ୍ତୁ ତା ପୂର୍ବରୁ ସାହୁ ଭାଉଜ ମାନେ କଳାରେ ପରିଚିତ ହେଇଥିଲେ କିନ୍ତୁ ସିଏ ଡାଇଭର୍ଟ ହେଇଗଲେ ଆଇଟମ୍ ଖୋଲା ଖୋଲି ଆଇଟମ୍। ଦେଖନ୍ତୁ ଆଜ୍ଞା ଯଦି ଏଠି କହିଲେ ତ ବହୁତ କଥା କହିହେବ। ଆଇଟମ୍ ଡ୍ୟାନ୍ସର ହେବାକୁ ହେଲେ ପ୍ରଥମେ ଗୋଟେ ମନରେ ରହିଥିବା ଦରକାର ମୁଁ ପ୍ରପର୍ ଡ୍ୟାନ୍ସ ଶିଖିଛି ତ ଯଦି ଡ୍ୟାନ୍ସ ଶିଖିଛି ମୁଁ ତାହେଲେ ମୋତେ କେଉଁ ଗୀତରେ କେଉଁ କଷ୍ଟ୍ୟୁମ୍ ଦରକାର ସେଇ ସେନ୍ସଟା ତାକୁ ଅଛି ତ। ସାହୁ ଭାଉଜକୁ ବର୍ତ୍ତମାନ ଜଣେ କଳାକାର କୁହାହେବ ନା ଆଇଟମ୍ ଡ୍ୟାନ୍ସର କୁହାହେବ ଆପଣଙ୍କ ମତରେ କ'ଣ? ମୁଁ ତ କେବେ ସେଇଟା ମୁଁ ତାଙ୍କୁ ଜାଣିଛି ଗୋଟେ ଛୋଟ ସିନ୍ଟେ ପ୍ଲେ କରିଥିଲେ ଆସିକି ମୁଁ ତାଙ୍କୁ ଜାଣିଛି ପର୍ସନାଲି ଜାଣିଛି ମୁଁ ଜାଣିଥିଲି ସେ ଜଣେ ଆର୍ଟିଷ୍ଟ ବୋଲି ବଟ୍ ସେ ଜଣେ ଆଇଟମ୍ ଡ୍ୟାନ୍ସର ହିସାବରେ କେବେ ପରିଚୟ ମୁଁ ଜାଣିନଥିଲି।
କରିଛନ୍ତି କେବେ ସେ ଡ୍ୟାନ୍ସ କରନ୍ତି ମୁଁ ବି ଜାଣିନି ବଟ୍ ମୁଁ ଜାଣିଥିଲି ସେ ଜଣେ କଳାକାର ସେ ଜଣେ ଆର୍ଟିଷ୍ଟ ଗୋଟେ ଆକ୍ଟିଂ ବଟ୍ ସେ ତାଙ୍କ ମାଇଣ୍ଡରେ କ'ଣ ସଡନ୍ ପଶିଲା ଏସବୁରେ କି ମୁଁ ଜଣେ ଆଇଟମ୍ ଡ୍ୟାନ୍ସର ହେବି ଏମିତି ଲଗ୍ନ ଇଏରେ ମନରେ ଏତେ ସାରା କଣ୍ଟ୍ରୋଭର୍ସି ହେବ ନିଜ ମାଇଣ୍ଡ ପୁରା ଏଡିଟ୍ ସେ କାହିଁକି ସେ ଲାଇନ୍ରେ ଭାଗ ଦେଲେ ସେଇଟା ଆପଣ ନିଜର କମ୍ପିଟେଟର ବୋଲି କାହାକୁ ଭାବେ? ମୁଁ ନିଜର କମ୍ପ୍ୟୁଟରରେ କାମ ମୁଁ ଯେତିକି କାମ ପାଏ ସେତିକି ଭଲରେ କରିବାକୁ ଚେଷ୍ଟା କରେ